ଧରାକୋଟ ସିଙ୍ଗିପୁର ପଞ୍ଚାୟତ ପାଟପୁରରେ ଗତ ତିନିଦିନ ହେଲାଣି ଝାଡ଼ାବାନ୍ତି ଲାଗି ରହିଥିବା ବେଳେ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଗୋଟିଏ ଟିମ୍ ସ୍ଥିତି ଉପରେ ନଜର ରଖିଛି ଆକ୍ରାନ୍ତଙ୍କ ମଧ୍ୟରେ ଗାଁର ସନ୍ତୋଷିନୀ ବେହେରା ଯିଏକି ପ୍ରଥମେ ସୋରଡ଼ା ଏବଂ ପରେ ବ୍ରହ୍ମପୁର ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି ସେହିପରି ଗାଁର ଆଉ ଜଣେ ମହିଳା ହେଉଛନ୍ତି ବାସନ୍ତୀ ଗୌଡ଼ ଯିଏକି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ସୋରଡ଼ାରେ ଚିକିିିିତ ହେଉଛନ୍ତି ଅନ୍ୟ ଆକ୍ରାନ୍ତଙ୍କ ମଧ୍ୟରେ ଘରେ ଅନେକ ରହି ଚିକିିିିତ ହେଉଥିବା ଜଣାପଡ଼ିଛି ଗାଁରେ ଥିବା ଆବର୍ଜନା ସ୍ଥାନ ଏବଂ କୂଅମାନଙ୍କରେ ବ୍ଲିଚିଂ ପକାଯାଉଛି ପାଣିର ନମୁନା ସଂଗ୍ରହ କରି ପରୀକ୍ଷାଗାରକୁ ପଠାଯାଇଛି ଝାଡ଼ବାନ୍ତି ବ୍ୟାପିବାର ସମ୍ଭାବନା ଥିବାରୁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଅଙ୍ଗନବାଡ଼ି କର୍ମୀ ଆଶା କର୍ମୀମାନେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି मते लाग पाँच कन्टामिनेसन पनि टे निट एन्ड क्लिनेस ठिक एड गए छ आरंभ होला बेसी फ्रिक्वेन्सी नै लोकर कम्प्लिकेसन आ फ्रिक्वेन्सी जहाँ तीन थोर पाँच थर हौँ सि बर्तन सब्सइड गरिसक नै समस्तु आसकि तोकु बहुत तो निट एन्ड क्लिनस बहुत बुझाहित ଆଉ ମେଡ଼ିସିନ୍ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି ଆଉ ପ୍ରାୟ ଷ୍ଟାର୍ଟିଂରେ ବାର ଜଣ ଥିଲେ ତା'ପରେ କାଲି କୋଡ଼ିଏ ବର୍ତ୍ତମାନ ଆଜି କିଛି ଆଉ ନୂଆ କେସ୍ କିଛି ନାହିଁ ଆଉ ଢାଡ଼ା ବାନ୍ଧି ଟିକେ ଲାଗିଥିଲା ସେମାନଙ୍କୁ ୱାରସ ଦେଲି ଆଉ ସେମାନ ଗରମ ପାଣି ଫୁଟେଇକିରି ପିଇବାକୁ କହିଲି ଆଉ ମେଡ଼ିସିନ୍ ୱାରସ ମେଡ଼ିସିନ ତିଆରି କଲା ଆଉ ସ୍ୱଚ୍ଛତା ରହିବା ପାଇଁ ବୁଝି ହେଇଛି ଆଉ ବ୍ଲିଚିଙ୍ଗ୍ ପାଉଡ଼ର କୁହଁରେ ପକାଇଛି